ସକାଳୁ ସକାଳୁ ମୁଁ ଉଠି ଦେଖିଲା ବେଳକୁ ଧୁମ୍ ଦେଖି ନାହାନ୍ତି। ଭାବିଲି କୁଆଡ଼େ ଗଲେ। ତାପରେ ମନେ ପଡ଼ିଲା ଆରେ ସବୁ ଡ୍ୟୁଟି ପଳାଇଥିବେ। ସତକୁ ସତ ସମସ୍ତେ ଯାଇଛନ୍ତି ଡ୍ୟୁଟି। ଆମେ ବି ଚାଲନ୍ତୁ ଯିବା କାମକୁ ଆମର ଆମ ଅଟୋ ନେଇ ବାହାରି ଯିବା ଆମେ। ଫାଇନାଲି ଚିକଣ ହେଇ ଆମେ ବାହାରକୁ ଯିବା ପାଇଁ ଚାଲନ୍ତୁ ଯିବା। ନାହିଁ ଆଜି ବେପାର ମୋର, ସେଥିପାଇଁ ମୁଣ୍ଡ କୁଣ୍ଡଉଛି ମୁଁ ବାରମ୍ବାର। ଏ ପ୍ରଭୁ କ'ଣ ଭାଇ ଅଧଘଣ୍ଟା ହେଲା ବସିଲାଣି, ବୁକିଂ କିଛି ବାଜୁନି। ଦେଖାଦେଖୁ ଫାଇନାଲି ଗୋଟେ ବୁକିଂ ପାଇ ଆମେ ଆସିଗଲୁ ତାଙ୍କୁ ଛାଡ଼ିବା ପାଇଁ। କଷ୍ଟମରଙ୍କୁ ଛାଡ଼ିଲୁ ତାଙ୍କ ଘରେ, ଆମେ ଚାଲନ୍ତୁ ଯିବା ଆମ ବାଟରେ। ଲେଟ୍ସ ଗୋ। ଭାଇ ସେଠୁ ଫେରୁ ହେଇଗଲା ରାତି। ଭାଇ ଗୋଡ଼ ହାତ ବି ଆଉ ଥୟ ନାହାନ୍ତି, ନଙ୍ଗା ବିନ୍ଧିଆ ସେଠିକା ହେଲାଣି। ଚାଲନ୍ତୁ ଯିବାରି ରୁମ୍କୁ ଏଥର। तो फाइनाली आम रूम्रे आसी पहुँचगलु। बहुत टायर्ड हो भाई। चलतु जा शोवा। रोच भाई, जय जगन्नाथ।